ବହୁତ ଖୁସି ଲାଗୁଛି। ଏଇଟା ମୋର ମାନେ 2 ଇୟର୍ସ ହେଲା, ପୂର୍ବ ବର୍ଷ ବିଷୟରେ ବାହୁଡ଼ା ବେଶରେ ମୁଁ ଆସିଥିଲି ମୀରା ବେଶରେ, ଆଉ ଆଜି ବି ଆସିଛି ମୀରା ବେଶରେ। ଆଉ ପ୍ରିୟଙ୍କର ମାନେ ଭଗବାନଙ୍କର ପ୍ରିୟ ଭକ୍ତ ହେଉଛନ୍ତି ମୀରା। ମୀରା ତାଙ୍କୁ ନିଜକୁ ଭଗବାନଙ୍କୁ ଯେମିତି ନିଜକୁ ସମର୍ପି ଦେଇଥିଲେ, ଠିକ୍ ସେମିତି ମୁଁ ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେବା ପାଇଁ ଆସିଛି। ଆଉ ଜଗତର କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଆଉ ମୁଁ କ'ଣ କହିବି, ଏଇ ଭକ୍ତଙ୍କ ମାନେ ଭକ୍ତଙ୍କ ମଝିରେ ଆଉ ତାପରେ ଭଗବାନଙ୍କ ସାମ୍ନାରେ ଯେଉଁ ଆନନ୍ଦ ଲାଗୁଛି, ଯେଉଁ ଖୁସି ଲାଗୁଛି ଏଠି ମାନେ ମୀରା ବେଶରେ ଆସିକି, ସେଇଟା ମୁଁ ବର୍ଣ୍ଣନା କରିପାରିବିନି। ଯିଏ ମାନେ ଜାଣିଛି ସିଏ କହିପାରିବ। ଏଇଟା ମୀରାର ଆପଣ ଦେଖିଥିବେ, ଏଇଟା ଦେଖିଥିବେ ସବୁ ବିନା ଦେଖିଥିବେ, ସବୁ ମୀରାର ପ୍ରିୟ। ଆପଣମାନେ ଜାଣିଛନ୍ତି ଏଠି ମୀରା ବେଶରେ ମାନେ ଅତି ପ୍ରିୟ ବିନା ଧରିଛି, ଏପଟର ଝାଞ୍ଜରା ଧରିଛି, ବଜାଉଛି, ଗୀତ ଗାଉଛି, ନାଚୁଛି ପ୍ରଭୁଙ୍କୁ। ମୁଁ ମାନେ ପ୍ରଭୁଙ୍କୁ ନିଜ ମୁଁ ନିଜକୁ ଭଗବାନ ପାଖରେ ସମର୍ପି ଦେଇଛି। ହେ ଭଗବାନ, ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ଆଉ ମୋତେ ଟିକିଏ ପ୍ରିୟ ଭକ୍ତ ହିସାବରେ ଗ୍ରହଣ କରନ୍ତୁ। ମୁଁ ମାନେ ତୁମଠାରେ ମୁଁ ସାରା ଜୀବନ ଯେପର୍ଯ୍ୟନ୍ତ ବଞ୍ଚୁଛି, ଯେପର୍ଯ୍ୟନ୍ତ ବଞ୍ଚିଛି, ତୁମର ମୁଁ ପ୍ରିୟ ଭକ୍ତ ହିଁ ମାନେ ମରିବାକୁ ଚାହୁଁଛି, ଆଉ କିଛି ନାହିଁ।